ଭୂମିହୀନଙ୍କୁ ମିଳିଥିଲା ଘରଡିହ, ହେଲେ ଦଶ ବର୍ଷ ପରେ ମଧ୍ୟ ହୋଇନି ଜାଗା ଚିହ୍ନଟ। ପଟ୍ଟାଧାରୀ ତହସିଲଦାରଙ୍କ ଦ୍ୱାରସ୍ଥ ଏହିଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ମରାଡୁଗୁଛା ଗ୍ରାମ ପଞ୍ଚାୟତର ଲକ୍ଷ୍ମୀ ମୁଣ୍ଡା ଗ୍ରାମରୁ। ମିଳିଥିବା ଅଭିଯୋଗ ମୁତାବକ ଗତ 30 ମାର୍ଚ୍ଚ 2013 ଲକ୍ଷ୍ମୀମୁଣ୍ଡା ଗ୍ରାମର ଏହି ଅଭିଯୋଗକାରଙ୍କୁ ସରକାରଙ୍କ ତରଫରୁ 40 ଡିସମିଲ ଘରଡିହ ଯୋଗାଇ ଦିଆଯାଇଥିଲା। ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱ ହସ୍ତରେ ଏମାନଙ୍କୁ ଜମିପଟା ବଣ୍ଟନ କରିଥିଲେ, ହେଲେ ସେମାନଙ୍କୁ ଘରଡିହ ପାଇଁ ଜାଗା ଚିହ୍ନଟ କରି ଦିଆଗଲା ନାହିଁ। ଆଜିକୁ ପ୍ରାୟ 10 ବର୍ଷ ହେବ ପଟ୍ଟାଧାରୀ ବାରମ୍ବାର RI ଏବଂ ତହସିଲ କାର୍ଯ୍ୟାଳୟକୁ ଆସି ଜାଗା ଚିହ୍ନଟ ପାଇଁ ଗୁହାରି କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଓଲଟା ରାଜସ୍ୱ ନିରୀକ୍ଷକ ତାଙ୍କ ପଟ୍ଟା ସମ୍ବନ୍ଧୀୟ କୌଣସି ରେକର୍ଡ କାର୍ଯ୍ୟାଳୟରେ ଉପଲବ୍ଧ ନଥିବା କହିଥିବା ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ତରଫରୁ ଯଦି ପଟ୍ଟା ପ୍ରଦାନ କରାଯାଇଛି, ତାହା ମଧ୍ୟ ଖୁଦ୍ ମନ୍ତ୍ରୀ ଶ୍ରୀ ପୂଜାରୀ ପ୍ରଦାନ କରିଛନ୍ତି, ତେବେ ଏହାର ରେକର୍ଡ ଗଲା କୁଆଡେ? ବିନା ରେକର୍ଡରେ ଘରଡିହ ଦିଆଗଲା କି, ଅଥବା କାର୍ଯ୍ୟାଳୟରୁ କାଗଜପତ୍ର ହଜିଯାଇଛି ନା ଚୋରି ହୋଇଯାଇଛି? ଏହିଭଳି ଅନେକ ପ୍ରଶ୍ନ ଏବେ ଅଭିଯୋଗକାରୀଙ୍କ ମନକୁ ଘାରିଛି। ଏ ନେଇ ଆଜି ସମାଜସେବୀ ମିତ୍ରବ୍ରତ ମିଶ୍ରଙ୍କ ନେତୃତ୍ୱରେ ଲକ୍ଷ୍ମୀମୁଣ୍ଡା ଗ୍ରାମର ପ୍ରାୟ 15ରୁ ଉର୍ଦ୍ଧ ପୁରୁଷ ଏବଂ ମହିଳା ନିଜ ନିଜ ପଟ୍ଟା ଧରି ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗାମୀ 7 ଦିନରେ ଯଦି ଏହାର ସମାଧାନ କରା ନଗଲେ ତହସିଲ ଆଗରେ ଧାରଣା ପ୍ରଦର୍ଶନ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, BTV ଓଡ଼ିଆ। ଆଜ୍ଞା, ଏଇଟା ଦୀର୍ଘ 2013 ଆମେ ବାର୍ତ୍ତାଟା ପାଇଛୁ, ସରକାରଙ୍କୁ ଆପତ୍ତି କରୁଛନ୍ତି, ପଇସା ଦେଖିଲେ ଆମକୁ 40 ଡିସମିଲ ଲେଖା ଆସେ। 40 ଡିସମିଲ ତ ଆଜି ଏକେ ଯାଏ ଆଜିକି 2023-24 ହେଇଗଲାନ, ଦବିଡ଼ି ଦବିଡ଼ି ହଇରାଣ ହେଇଗଲୁନ। ଯେନ୍ ତସିଲା ଆଜ୍ଞା କହିଲେ ବି କିଏ ନେଇ ଶୁଣୁଥାଏ, ତୁମଟା ନେଟ୍ରେ ନେଇନ, ଏନ୍ତା ନେଇନ, ସେନ୍ତା ନେଇନ ବୋଲି କରୁଥିଲେ। ଆଜି ତହସିଲଦାର ମ୍ୟାଡ଼ାମଙ୍କୁ ଦେଇଛୁଁ ଯେ 7 ଦିନ ଭିତରେ ଆମକୁ ଯଦି ନେଇ ଆମର୍ଟା କିଛି ଜାଗା ଟିକେ ବୁଝାମଣା ନେଇ କରିବେ ବୋଲେ ଆମେ ଫେର ଅନଶନରେ ଆସୁଁ। ଆଜ୍ଞା, 2013 ଆମେ ପଟ୍ଟା ପାଇଛୁ, ଆମର ପଟ୍ଟାର କିଛି ସେ ଜମିଟା ମାଡ଼ି ଦେଇଯିବାର ନାହିଁ। ଆଜ୍ଞା, ଆସିକରି ନିରଞ୍ଜନ ପୂଜାରୀ ନିଜେ ବାଣ୍ଟିଥିଲେ, ସେଦିନେ ଭତ୍ତା ବଣ୍ଟା ହେଉଥିଲା, ଲ୍ୟାପଟପ୍ ବଣ୍ଟା ହେଉଥିଲା, ହେଲେ ଆଜି 2013 କେତେ ମସିହା ହେଇଗଲା, ଆପଣ ଟିକେ ଚିନ୍ତା କର। ଆମକୁ ଯେ ସବୁ କିଛି ଇନ୍ଦିରା ଆବାସ ମିଳିବା କିମ୍ବା ଆମର ଯେକୌଣସି ପ୍ରକାର ଆମେ ଗୋଟେ ପତ୍ର କୁଡ଼ିଆ ମାରିଲେ ବି ଜାଗା ନାହିଁ, ତ ସେ ଜାଗା ଆମକୁ ଦରକାର। ମୋର କିଛି ପଟ୍ଟାର କିଛି ଗୋଟେ ମୂଲ୍ୟ ମିଳିଲା ନାହିଁ, ରେକର୍ଡ଼ ନାହିଁ, କିମ୍ବା କିଛି ବୁଝାମଣା କଲେ ନାହିଁ। RIମାନଙ୍କୁ ଆସିକରି ବି କହିଛୁଁ, ଆଜ୍ଞାକୁ ବି ନେଇକି ଯାଇଛୁ, ନିରଞ୍ଜନ ପୂଜାରୀକୁ ବି କହିଛୁ, ସେ ପଛା ତୁମର ସୁବିଧା କର୍ମି ବୋଲିଛନ୍, ହେଲେ କିଛି ସୁବିଧା କଲେ ନାହିଁ। ସେଥିର୍ଲାଗି ବୋଲି ଆଜି ଆସିକରି ଆମେ 7 ଦିନ ଟାଇମ୍ ଦିଆହେଇଛେ, 7 ଦିନର ପଛା ଆମର କିଛି ଜିନିଷ ନାହିଁ କରବେ, ସେଟା ଆମର ଅଲଗା ବୁଝାମଣା ଅଛି।